ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣିଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟା ମୁଗ ଆଉ କ୍ଷୀରରେ ଗୋଟେ ଖିଚିଡ଼ି ରେସିପି। ଖିଚିଡ଼ି ରେସିପି ତ ଆମେ ଦେଖିବା, ଚାଲନ୍ତୁ ନା ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଖିଚିଡ଼ିରେ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ଆଉ କ୍ୱାଣ୍ଟିଟି ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ହେଲା ଭିଜାଇ ରଖିଛି। ସେଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଗ ଡାଲିକି ନେଇଛି, ଯେଉଁଟାକି ମୁଁ 4 ଘଣ୍ଟା ଭିଜେଇଛି। ଏଠି ଭୃଷଙ୍ଗ ପତ୍ର ନେଇଛି, ଜିରା ନେଇଛି, ଲଙ୍କା ନେଇଛି, ହେଙ୍ଗୁ ନେଇଛି, ଟିକେ ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦାକୁ ଗ୍ରେଟ୍ କରି ନେଇଛି, ଭଜା ଲଙ୍କା ଜିରାଗୁଡ଼ ନେଇଛି, କ୍ଷୀର ନେଇଛି, ଘିଅ କିଛି ନେଇଛି। ଚାଉଳ ମୁଗକୁ ଭଲ ଭାବେ ଧୋଇ ମୋର ଷ୍ଟେନର୍ରେ ଛାଣି ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ସେଥିରେ ପ୍ରେସର୍ କୁକର୍ଟେ ରଖିବା। ପ୍ରେସର୍ କୁକର୍ ଗରମ ହେବା ମାତ୍ରେ ଆମେ କିଛି ଘିଅ ଦେଇଦେବା, ଆପଣଙ୍କର ଯେତେ ଘିଅ ଫ୍ଲେଭର ଦରକାର ସେହି ହିସାବରେ ଘିଅ ଦେବେ। ଘିଅ ଆମର ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କା ପ୍ରଥମେ ପକାଇ ନେବା। ଏଠି ଯେଉଁ ଜିରା ଆଉ ସୋରିଷ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଏବେ ଆମେ ଏହାକୁ ଟିକେ ଚଲାଇ ନେବା, ଲଙ୍କାଟା ହେଲା ପର୍ଯ୍ୟନ୍ତ ଆମେ ଟିକେ ଚଲାଇବା। ଦେଖନ୍ତୁ ଲଙ୍କା ତ ଆମର ହେଇଗଲାଣି, ସେଥିରେ ଆମେ ଭୃଷଙ୍ଗ ପତ୍ର ପକାଇ ନେବା, ହେଙ୍ଗୁ ପକାଇ ନେବା। ଏବେ ଆମେ ଯେଉଁ ଧୋଇ ରଖିଥିଲେ ମୁଗ ଆଉ ଚାଉଳକୁ ପକାଇ ନେବା। ଚାଉଳ ୟୁଜ୍ କରୁଛେ, ଆପଣ ନର୍ମାଲ ଚାଉଳ ବି ୟୁଜ୍ କରିପାରିବେ। ଏହାକୁ ଆମେ ଟିକେ ଚଲାଇ ନେବା ଭଲ ଭାବରେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡିୟମ୍ ରଖିବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଚଲାଇ ନେବା। ଏବେ ଲୋ ଫ୍ଲେମ୍ କରିକି ଆମେ ଟିକେ ଟିକେ ଚଲାଇ ଚାଲିବା, 2-3 ମିନିଟ୍ ଏହିପରି ଭାବରେ ଆପଣ ଚଲାଇବେ। ଆମର ଦେଖନ୍ତୁ ମୁଗ ଆଉ ଚାଉଳ ଭଜା ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ରେଟ୍ କରି ରଖିଥିବା ଅଦା ପକାଇ ନେବା। ପ୍ରଥମେ ଏଠି ମୁଁ 1 ଗ୍ଲାସ୍ ପାଣି ଦେଉଛି, ତାପରେ ଆମେ କ୍ଷୀର 1 ଗ୍ଲାସ୍ ପକାଇ ନେବା। ମୁଁ ଛୋଟ ଗ୍ଲାସ୍ର 2 ଗ୍ଲାସ୍ ଚାଉଳ ଆଉ 2 ଗ୍ଲାସ୍ ମୁଗ ନେଇଥିଲି, ସେଥିପାଇଁ ମୁଁ ବଡ଼ ଗ୍ଲାସ୍ର 5 ଗ୍ଲାସ୍ ପାଣି ନେଉଛି, ଯେହେତୁ ଆମର ଖିଚିଟା ଟିକେ ସଫ୍ଟ ହେବା ଦରକାର। ସେଥିରେ ଆମେ ଭାଜି ରଖିଥିବା ଲଙ୍କା ଜିରାଣ୍ଡ ପକାଇ ନେବା, ଏହାକୁ ଆମେ କଭର କରି ନେବା, 2-3ଟି ହୁଇସିଲ୍ ଛାଣି ନେବା। ଆପଣଙ୍କର ଯଦି ଅଧିକା ସଫ୍ଟ ଦରକାର 3ଟା ହୁଇସିଲ୍ ଦେବେ, ନହେଲେ 2ଟା ଦେବେ। ଦେଖନ୍ତୁ ଆମର ହୁଇସିଲ୍ ଦେବା ତ ଷ୍ଟାର୍ଟ ହେଇଗଲାଣି, ମୁଁ ଏଠି 3ଟି ହୁଇସିଲ୍ରେ ବନ୍ଦ କରିଦେଉଛି। ଆମେ ଏହାକୁ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ ଆମର ଥଣ୍ଡା ତ ହେଇଗଲାଣି, ଏବେ କଭର କାଢ଼ି ଦେଖିନେବା। ଖିଚିଡ଼ି ଦେଖନ୍ତୁ ଆମର ରେଡି ହେଇଗଲାଣି, ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟା ମୁଗ ଆଉ କ୍ଷୀରରେ ଯେଉଁ ଖିଚିଡ଼ି ବନେଇଥିଲେ ଆମର ରେଡି ହେଇଗଲା। ଆଶା କରୁଛି ଆଜିର ମୋର ଏହି ଖିଚିଡ଼ି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ଖିଚିଡ଼ି ରେସିପିକୁ ଘରେ ବନାନ୍ତୁ, ଏହାର ଟେଷ୍ଟ କେମିତି ଥିଲା ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଏହି ଖିଚିଡ଼ି ରେସିପିକୁ ଏନ୍ଜୟ କରନ୍ତୁ, ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। କିପ୍ ସପୋର୍ଟିଂ, ଥ୍ୟାଙ୍କ୍ସ ଫର୍ ୱାଚିଂ।